ରବିବାରରେ ବହି ଖାତା ଖୋଲି ପଣ୍ଡିତ ହଉଥିଲା ଆଦି। ତା ବହି ଖାତା ଗୁଡା ବନ୍ଦ କରି ତାକୁ ଟିକେ ନେଇଗଲି ବୁଲେଇବା ପାଇଁ। ତାପରେ ତାକୁ ଭଲ ପ୍ୟାଣ୍ଟଟେ ଦେଲି ପିନ୍ଧିବା ପାଇଁ। ତାପରେ ସ୍କୁଟିଟାକୁ କାଢି ତାକୁ ପିଛାରେ ବସେଇ ଭୁଡକିଡା ପଳେଇଲୁ ବୁଲିବା ପାଇଁ। ବାଟରେ ଯାଉ ଯାଉ ଦେଖା ହେଲେ ନରହରି ବାବୁ ଆଉ ଗୋପାଳ ବାବୁ। ତାଙ୍କୁ ଦେଖା କରି ପହଞ୍ଚି ଗଲୁ ଜଲ୍ଦି ଜଲ୍ଦି ନଦୀ କୂଳ ପାର୍କିଂ ପାଖରେ। ତାପରେ ଜଲ୍ଦି ଜଲ୍ଦି ରୋଡ କ୍ରସ କରି ପହଞ୍ଚି ଗଲୁ ନଦୀ କୂଳ ପାଖରେ। ତାପରେ ସେ କୂଳରେ ସୁନ୍ଦର ସୁନ୍ଦର ମାଛ ଦେଖି ମନ ପୁରା ଗାଦୁଲ ଗାଦୁଲ। ତାପରେ ଆଦି ଆଉ ମୁଁ ପାଣିରେ ଟିକେ ଗୋଡ ବୁଡେଇ ବସିଗଲୁ। ଆମ ଆଦି ବାବୁ ଗୋଟେ ପଟରେ ନ ବସି ଆସୁଥିଲେ ଅନ୍ୟ ପଟକୁ ବସିବା ପାଇଁ। ଭୁଲରେ ଚପଲଟାକୁ ବୁଡେଇ ପଳେଇ ଆସିଲେ ମୋ ଗୋଡ ଉପରେ ବସିବା ପାଇଁ। ତାପରେ ଆମେ ଦୁଇ ଜଣ ଲାଗିଗଲୁ ପାଣି ଛଟା ଛଟି। ସନ୍ଧ୍ୟା ହେଲା ଭଳି ଆମେ ପଳେଇ ଆସୁଥିଲୁ ଶୀଘ୍ର ଶୀଘ୍ର ଘରକୁ। ଆସୁ ଆସୁ ବାଟରେ ଦେଖା ହେଲେ ଜନ୍ଦା ଭାଇ ମାନେ। ବିନା ଅନୁମତିରେ ଚଢି ଯାଇଥିଲା ମୋ ଗୋଡ ଜନ୍ଦା ଉପରେ। ବାଟରେ ଆସୁ ଆସୁ ମନ୍ଦିରକୁ ଦେଖି ଅତି ଭକ୍ତି ଦେଖେଇ ଜୁହାର ହେଇ ପଡିଲୁ ଆମେ ଦୁଇ ଭାଇ। ତାପରେ ଶୀଘ୍ର ଗାଡିକି ବୁଲେଇ ଆଦିକି ବସେଇ ଚାଲିଲୁ ଘରକୁ। ତାପରେ ଘରକୁ ଯାଇ ଥକା ହୋଇ ଖଟ ଉପରେ ଯାଇ ଶୋଇ ପଡିଲୁ।